ଆଜ୍ଞା, ଟିକେ ପରିଚୟ ରଖନ୍ତୁ। କ'ଣ ଆଜି ମାନେ ଅସୁବିଧା ହେଲା, ଗଣମାଧ୍ୟମକୁ ଡାକିଲେ? ମୁଁ ଆପଣଙ୍କୁ ମୋର ପରିଚୟ ଦେଉଛି। ମୁଁ ଡିମିରିସିଣା ପଞ୍ଚାୟତର, ଏହି ପଞ୍ଚାୟତର ବର୍ତ୍ତମାନ ପ୍ରେସିଡେଣ୍ଟ ଆଜ୍ଞା, ପିଏସ୍ ମେମ୍ବର, ସମିତି ସଭ୍ୟ ଅଛି ଆଜ୍ଞା। ବାରମ୍ବାର ବାରମ୍ବାର ବିଡ଼ିଓଙ୍କୁ କହିବା ସତ୍ତ୍ୱେ ଯେତେବେଳେ ଫଳ ଆଜ୍ଞା କିଛି ପାଇଲା ନାହିଁ, କାଲିଠୁ ଆଜି ପର୍ଯ୍ୟନ୍ତ ପାଣି ଆଜ୍ଞା ମାନେ ପାଣି ଟିକେ ପିଇବା ଦୂରର କଥା ଆଜ୍ଞା, ଟିକେ ମୁହଁ ଧୋଇବାକୁ ବି ଆଜ୍ଞା ପାଣି ମାନଙ୍କର ଯାଉନି। ମୁଁ ଜେଇ ମହାଶୟଙ୍କୁ ଫୋନ୍ କଲି, ଜେଇ ମହାଶୟ ମୋର ଫୋନ୍ ଉଠେଇଲେନି। ଆଜି ରବିବାର। ମୁଁ ତାଙ୍କର ଯିଏ କର୍ମଚାରୀ, ତଳ କର୍ମଚାରୀ ରବି ବାବୁ ବୋଲି, ତାଙ୍କ ପାଖକୁ ଫୋନ୍ କଲି। ମୁଁ କହିଲି, ରବି ବାବୁ, ଆଉ ଡିମିରିସିଣା ପଞ୍ଚାୟତରେ ଆଜି ପାଣି କ'ଣ ପାଇଁ ନ ଦିଆହେଇନି? ନା, ପାଣି ପାଇପ୍ ଆଜି ରବିବାର ହେଲା, ପାଇପ୍ଟା ଯାଇପାରିଲାନି। ମୁଁ କହିଲି, ଆଜ୍ଞା, ରବିବାର ବୋଲି ମୁଁ ଆପଣଙ୍କୁ କାଲିଠୁ କହିଛି। ଗୋଟେ ଟିକେ ପରିଚୟ ରଖନ୍ତୁ। ଆଉ କ'ଣ ବର୍ତ୍ତମାନ ସମସ୍ୟା ରହିଛି? ଡିମିରିସିଣା ପଞ୍ଚାୟତ, ଶ୍ରୀକାନ୍ତ ମିଶ୍ର। ମୁଁ ଜନସାଧାରଣ ଜଣେ। ଏଠାର ଯେଉଁ ପାଣିର ସମସ୍ୟା, ଲୋକମାନେ ବହୁ ରୋଗାକ୍ରାନ୍ତରେ ପଡ଼ୁଛନ୍ତି ଏଇ ପଚା ପାଣି ପିଇକିରି। ଆମେ ଏମ୍ଏଲ୍ଏଙ୍କୁ ଜଣେଇଥିଲୁ, ଅଫିସରଙ୍କୁ ଜଣାଉଛୁ, କେହି କାର୍ଯ୍ୟକାରୀ ସେ ଶୁଣୁନାହାନ୍ତି। ଯେ କ'ଣ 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 ଅସୁବିଧା କେଉଁଠି ଅଛି ଆଜ୍ଞା? ଅସୁବିଧା କ'ଣ ତ କିଛି, ୟାର ଉପକାର କେହି ଯତ୍ନ ତ ନେଉନାହାନ୍ତି। ଆଉ ଅସୁବିଧା କ'ଣ? ଆଉ ଯତ୍ନ କେହି ନେଉନାହାନ୍ତି। ଡିପାର୍ଟମେଣ୍ଟ ହଉ, ଯିଏ ହଉ, କେହି ଯତ୍ନ ନେଉନାହାନ୍ତି। କ'ଣ ହେଲେ ବର୍ତ୍ତମାନ କ'ଣ ସମସ୍ୟା ଦୂର ହେବ ବୋଲି ଆପଣ? ଏ ତୁରନ୍ତ ଏକୁ କେନ୍ତା ରିପେୟାରିଂ କରାଯାଇ ଲୋକଙ୍କୁ ପାଣି ଦିଆଯାଉ। ଓକେ।